ଏଟା ଥଣ୍ଡା ଧରିଛି ବୋଧେ, ଟିକେ ଟିକେ ଘାଡ଼ୁ ଘାଡ଼ୁ ହେଉଛି। ଏଇ ଯୋଉ ଧଳାଟା ଦେଖୁନୁ, କୋଉଠି ନାହାନ୍ତି ଆଉ? ଜିତୁଆର ଯୋଉ ଆଖି ଦେଖେ ସେଇ ଆଖି ନାଇଁ। ଜିତୁଆ କୁକୁଡ଼ାର ବଢିଆ ଲଢୁଛନ୍ତି। ସେ ବଟମ ଜଣା ଥିଲା ନା ପୋଜିସନ ଦେଖିପାରୁନୁ? ଏଇଟା ନଥିଲା, ଅଲଗା କଲର୍ଟା। ଏଇଠି ଗୋଟେ ମଣ୍ଡା ଘାଟ କଳ ଗଲା କିରେ, ସେପଟେ ବାଟ ଅଛି ଦେଖିଲି ପଳେ ବ୍ଲକ କୁକୁଡ଼ା ନାହାନ୍ତି, ନହେଲେ ଏଇଟା ପୁରିଥିଲେ। ଏଇଟା ମସ୍ତ ଦିନ ଆଉ ତା ମୁକୁଟ କେତେ ନା, ଅଲଗା ବ୍ରିଡ଼ ପୁରା ନୁହଁ ତାହେଲେ ନଥିବ।
ନବୁ କଣ ଭାଗ ନାହାନ୍ତି ଯୋଡ଼ା ଭଲ ଅଛି ନା ମତେ ଦେଲା ଭଳିଆ କି ନା ଏମିତି ଆଉ ଘରଟେ କରିମି ଠିକ ରଖିମି ଏଠିକି ଟିକେ ଠିକ ନ ବେଶୀ ହାଇଟ୍ କୁଡ଼ାନି ତାମ୍ପର ଆଣିଛ ଏ ତ ନଈ କୁଳିଆ ଦେଖାନି ବାଦାମ ଆଣିଥିଲି ଆମ ଆଡ଼େ କ'ଣ ବାଦାମ ହବ କୁକୁଡ଼ା ସବୁ ଖାଇଯିବେ ତାରି ଛୁଆ ଏବେ ତତେ ମୁଁ ଦେଖାଉନଥିଲି ଆଗ ତୋର ଧଳା ଭେଣ୍ଡି ବଡ଼ ବଡ଼ ତୁ ଆଣିଲୁ ନା ସେଠି ଗୋଟେ କ'ଣ ତରୁଛି ଆମେ ଏଠି ଆଇଛୁ ବହୁତ ପାଇଁ ତେଲ ଏଠି କେତେ ଟଙ୍କା ଦେଉଥିବ 20 ଟଙ୍କା ଯିବା ଆସିବ ନା ଖାଲି ଆନେ ଦେଇଥିଲା
ଚାର ଚିଆଁଟାକୁ କାଁରେ ପଶେଇକି ରଖିଛୁ, ତ ବାହାର କରୁନୁ।